ହାଏ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ତିଆରି କରିବା ମଦରଙ୍ଗା ଶାଗ ରାଇତା। ପ୍ରଥମରୁ ଦେଖି ଜାଣି ସାରିଥିବେ। ଏବେ ମୁଁ ଆସିଛି ଛାତକୁ ଶାଗ ତୋଳିବା ପାଇଁ। ଶାଗ ତୋଳୁଛି, ଶାଗ ତୋଳିକି ନେବି। ବୋଉ ଆଜି ତିଆରି କରିବେ ମଦରଙ୍ଗା ଶାଗ ରାଇତା, ମୁଁ ଦେଖିବି, କାହିଁକିନା ମୋତେ ଆସେନି ମଦରଙ୍ଗା ଶାଗ କରିବା। ତ ସେଥିପାଇଁ କି ମୁଁ ଆସିଲି ଛାତକୁ ତୋଳିବା ପାଇଁ। ବହୁତ ଇଚ୍ଛା ଥିଲା କି ବୋଉଙ୍କ ହାତରୁ ଖାଇବି ବୋଲି, ସେଥିପାଇଁ। ଚାଲ, ଶାଗ ଏତେ ସାରା ହେଇଗଲା, ଏବେ ନେଇକି ଯିବା, ତିଆରି କରିବା। କଡ଼େଇ ବସା ହେଲା, ଫୁଟଣ ପଡ଼ିଲା, ପିଆଜ ପଡ଼ିଲା। ବୋଉ ପିଆଜ ପକାଇ ଭାଜୁଛନ୍ତି। ସରି ସରି ସାଙ୍ଗମାନେ, ଶାଗଟାକୁ ଆଗ କାଟିକି ଧୋଇ ଧୋଇକି କାଟିଦେବ। ପିଆଜ ଭଜା ହେଇଗଲା, ତାପରେ ଶାଗ ପଡ଼ିଗଲା, ତାପରେ ଆଳୁ ପଡ଼ିଗଲା। ସିଝା ଆଳୁ ଥିଲା, ଆମେ ପକାଇଦେଲୁ, ଆପଣ କାଟିକି ବି ପକାଇ ପାରିବେ। ହଳଦୀ ପଡ଼ିଲା, ସେ ଭଜା ହେଇଗଲା। ତାପରେ ବେସର ପଡ଼ିକି କଷା ହେଇଗଲା। ତାପରେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରାହେଇକି ପଡ଼ିଥିଲା ତା ଦେହରେ, ତାକୁ ଟିକେ ଘୋଡ଼ା ହେଇଗଲା। ତାପରେ ଶାଗ ଆମର ରେଡ଼ି। ତାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ଭଲ, ନ ଭଲ ଲାଗିଥିଲେ ବି କମେଣ୍ଟ କରି ଜଣେଇଦେବେ।